ଦେଖନ୍ତୁ, ବିରୋଧୀ ବାରମ୍ବାର ବିଧାନସଭାରେ ଏକଥା ଉଠେଇଛୁ ଆମେ ଯେ ନବଦାସଙ୍କ ମୃତ୍ୟୁକୁ ପ୍ଲାନେଡ୍, ତାକୁ ପ୍ଲାନ୍ କରିକିରି ମାରି ଦିଆଯାଇଛି ଏବଂ ତା ମୃତ୍ୟୁ ପାଇଁ ଯେଉଁ ତଦନ୍ତ ହେଇଛି ଏଇଟା ଜନସାଧାରଣ କେବେ ହେଲେ ସନ୍ତୋଷଜନକ ନୁହନ୍ତି। କାହିଁକି ମାରିଲା? ଆକ୍ରୋଶ, ନିଜର ଆକ୍ରୋଶ ପାଇଁ। ଆରେ କ'ଣ ବେଶୀ ଆକ୍ରୋଶ ହେଇଥିଲା, କେଉଁଥିପାଇଁ ତାକୁ ମାରିଲା? ନା ବ୍ୟକ୍ତିଗତ ଆକ୍ରୋଶ କ'ଣ ପାଇଁ, ସେ ବ୍ୟକ୍ତିଗତ ଆକ୍ରୋଶଟା କ'ଣ ପାଇଁ ହେଇଥିଲା ତାକୁ ବାହାର କରିବା ଉଚିତ। କିଏ କହୁଛି ସମଲେଶ୍ୱରୀରେ ଶପଥ ଖାଇଥିଲା, କ'ଣ ପାଇଁ ଶପଥ ଖାଇଥିଲା? ମାରିବାର ତ କିଛି କାରଣ କାଇଁ, ମୋତେ ତମେ ମାରିଦେଉନୁ, ମୁଁ ତମକୁ ମାରିଦେଉନୁ, ମାରିବାର କାରଣ କ'ଣ, କେଉଁଥିପାଇଁ, କାହିଁକି ମାରିଲା, କ'ଣ ଚାଲିଥିଲା ତା ଭିତରେ ରହିଛ କି ସେ ମାରିବା ପାଇଁ ତାକୁ ଆମେ ଗୋଟେ କିଛି ଲୋକ ତା ପଛରେ ଅଛନ୍ତି, ତା ପଛରେ କିଛି ଲୋକ ଥାଇପାରନ୍ତି। ଏହା ନୁହେଁ ତ ତାକୁ କିଛି ମାରିଦେବା ପାଇଁ, ନବଦାତ ସେ କ୍ରିମିନାଲ ନୁହଁ, ସେ ଜଣେ ବିଧାୟକ ଥିଲେ, ଦୁଇ ତିନି ବିଧାୟକ, ଜଣେ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ। ଯଦି କ୍ୟାବିନେଟ୍ ମନ୍ତ୍ରୀକି ମାରି ଦିଆଯାଉଛି, ଏ ରାଜ୍ୟର ଆଇନ ଶୃଙ୍ଖଳା କ'ଣ ଅଛି? ସେଥିପାଇଁ ମୁଁ ଦାବି କରୁଛି, ଆଗରୁ ବି ପ୍ରଥମ ଥର ମୁଁ ଦାବି କରିଥିଲି, SIT ତଦନ୍ତ ହେବା ଦରକାର। ଏ ଚାର୍ଜସିଟ୍ର କିଛି ମୂଲ୍ୟ ନାହିଁ, SIT ତଦନ୍ତ ହେବା ଦରକାର। ଜଣେ ଷ୍ଟାଣ୍ଡିଂ ହାଇକୋର୍ଟର ଜଷ୍ଟିସ୍, ଯିଏକି ଜଷ୍ଟିସ୍ ଜଣେ, ଯେ ଷ୍ଟାଣ୍ଡିଂ ଜଷ୍ଟିସ୍, ଯେ କାର୍ଯ୍ୟରତ ଜଷ୍ଟିସ୍, ସିଏ ତଦନ୍ତ କରିବା ଦରକାର। ତେଣୁ ଏ ଚାର୍ଜସିଟ୍ ଗ୍ରହଣଯୋଗ୍ୟ ଗାଁ, ମୁଁ ପରେ ବସିଥିଲି ପରଦିନ, ସରି କାଲି, ଗୋଟେ ଛକରେ ଚା ଦୋକାନରେ ବସିଥିଲି ବୋଲି ମୋତେ ପଚାରିଲେ, ଆଜ୍ଞା ଆପଣଙ୍କର ବନ୍ଧୁ ନବଦାସ ଯେଉଁ ହତ୍ୟା କରାଗଲା, ଯେଉଁ ଚାର୍ଜସିଟ୍ଟା ହେଲା, ଆପଣ ଖୁସି? ନବୀନ ବାବୁ ଖୁସି ହେଇଛୁ, ମୁଁ କିନ୍ତୁ ଖୁସି ନୁହଁ। କ'ଣ ପାଇଁ ନବଦାସକୁ କ'ଣ ପାଇଁ ଜଣେ ମାରିବ? ଯଦି ମାରିଲା, ସେ କହୁଛନ୍ତି ତା ବ୍ୟକ୍ତିଗତ ଆକ୍ରୋଶ ରାଗରେ ମାରିଲା, ଯଦି ବ୍ୟକ୍ତିଗତ ରାଗ ହେଲା ଠିକ୍ ଅଛି, ତମ କଥା ଆମେ ସତ୍ୟ ବୋଲି ଭାବିବୁ, କ'ଣ ପାଇଁ ବ୍ୟକ୍ତିଗତ ରାଗ ହେଇଥିଲା ସେ ତ ବାହାର କରିବାକୁ ପଡ଼ିବ। କ'ଣ ପାଇଁ ଗୋପାଳ ବ୍ୟକ୍ତିଗତ ରାଗ ହେଲେ, ନିଷ୍ପତ୍ତି ନେଲେ, ଯଦି ତାଙ୍କ ଜୀବନ ପ୍ରତି ବିପଦ ଥିଲା ବୋଲି କହୁଛନ୍ତି, ତାହେଲେ କ'ଣ ପାଇଁ ନବଦାସଙ୍କ ସହିତ ତାଙ୍କର କ'ଣ ଝାମରା ହେଇଥିଲା, କ'ଣ ଗଣ୍ଡଗୋଳ ହେଇଥିଲା, FIR ଦିଆନିଆ ହେଇଥିଲେ, କ'ଣ ହେଇଥିଲା? ସମ୍ପୂର୍ଣ୍ଣ କନ୍ସ୍ପିରେସି ହେଇଛି, ସମ୍ପୂର୍ଣ୍ଣ ଭାବରେ କନ୍ସ୍ପିରେସି ହେଇଛି। ସେଥିପାଇଁ ଆକୁ SIT ତଦନ୍ତ ଆବଶ୍ୟକ ରହିଛି। ବହୁତ ବଡ଼ ବଡ଼ିଆ ଲୋକ ଅଛନ୍ତି, ବହୁତ ବଡ଼ ବଡ଼ିଆ ଲୋକ ଅଛନ୍ତି, ତାଙ୍କୁ ଖସେଇବା ପାଇଁ ଏ ରାଜନୀତି ଚାଲିଛି। ଅରୁଣ ଭତ୍ରାଙ୍କ ପ୍ରତି ମୋର ବିଶ୍ୱାସ ଅଛି, ମନା ନାହିଁ, କିନ୍ତୁ ବିଭିନ୍ନ ସମୟରେ ଯେଉଁ ତଦନ୍ତ ଦେଇଛନ୍ତି ତାକୁ ମୁଁ ବିରୋଧ କରୁନି, ଦିଅନ୍ତୁ ଆହୁରି ତଦନ୍ତ ଦିଅନ୍ତୁ, କିନ୍ତୁ ଅସଲ କଲ୍ପ୍ରିଟ୍ କିଏ ତାକୁ ବାହାର କରନ୍ତୁ। ଶୁଣନ୍ତୁ, ତାଙ୍କ MP ମାନେ ତ ଯୋଗ ଦେଲେ, ଯେଉଁଠେ ମୋ ଭଉଣୀ ବୋଲି କହୁଥିଲେ, ଯେଉଁଠେ ଓଡ଼ିଆ ଆଦିବାସୀ କଥା କାର୍ଡ଼ ଖେଳୁଥିଲେ, ଓଡ଼ିଆ ଆଦିବାସୀ କାର୍ଡ଼ କଥା ଭଉଣୀ କଥା ଖେଳୁଥିଲେ, ଏବେ ପାର୍ଲାମେଣ୍ଟ ଉଦ୍ଘାଟନ, ସଂସଦ ଉଦ୍ଘାଟନକୁ କାହିଁକି କହୁନି ବିଜୁ ଜନତା ଦଳ, ଯେ ଆମ ଓଡ଼ିଆ ଝିଅ ରାଷ୍ଟ୍ରପତି ହେଇଛି, ଆମ ଆଦିବାସୀ ଝିଅ, ଏ ମାଟିର ଝିଅ ରାଷ୍ଟ୍ରପତି ହେଇଛନ୍ତି, ତାଙ୍କେ ଉଦ୍ଘାଟନ କରିବା ଉଚିତ, ଏକଥା ବିଜୁ ଜନତା ଦଳ କହିବା ଉଚିତ କି ନାହିଁ, ଏକଥା ବିଜୁ ଜନତା ଦଳ କହିବା ଉଚିତ କି ନାହିଁ? ଏ ମାଟିର ଝିଅ ଆଜି ଗର୍ବ ଗୌରବ, ଯିଏକି ଭାରତ ରାଷ୍ଟ୍ରପତି, ମହାମାୟୀ ରାଷ୍ଟ୍ରପତି ଅଛନ୍ତି, ସିଏ ଉଦ୍ଘାଟନ କରିବା କଥା, କିନ୍ତୁ ଦୁର୍ଭାଗ୍ୟ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ କିମ୍ବା ନ କରନ୍ତୁ, ବିଜୁ ଜନତା ଦଳର ଯେଉଁ ଗହୀର ଅଛି, ସେ ଗହୀର ନ ଫିଟୁ। କ'ଣ ଗହୀର? ମାଇନ୍ସ, ଫାଇନ୍ସ,
ପାଣି ପବନ ଯେଉଁ ବିକ୍ରି ହେଉଛି ପଞ୍ଚାୟତଠୁ ପଞ୍ଚାୟତଠୁ ଆରମ୍ଭ କରିକିରି ସେକ୍ରେଟେରୀ ପର୍ଯ୍ୟନ୍ତ ଲୁଣ୍ଠନ ହେଉଛି, ସେ ଲୁଣ୍ଠନ ସିବିଆଇ ଇଡି ନ ପଶୁ। ସେ ସିବିଆଇ ଇଡି ଭୟରେ ବିଜୁ ଜନତା ଦଳର ସାଂସଦମାନେ ଆଜି ଉପସ୍ଥିତ ଅଛନ୍ତି। ରାଜ୍ୟର ସ୍ୱାର୍ଥ କଥା କ'ଣ ଜାଣନ୍ତି? ଓଡ଼ିଆ ପୁଅର ସ୍ୱାଭିମାନ କଥା କ'ଣ ଜାଣନ୍ତି? ଯେଉଁ ମାଟି 250 ମାଟି ଚିପୁଳେ 150 ରକ୍ତ ବାହାରିବ। ଓଡ଼ିଆ ଓଡ଼ିଆ ପୁଅ ଲଢ଼େଇ କରିକିରି ଦେଶକୁ ସ୍ୱାଧୀନତା କରିଛି, ଲଢ଼େଇ କରିକି ସ୍ୱତନ୍ତ୍ର ରାଜ୍ୟ କରିଛି, କାହିଁକି ଚେଟେଣ୍ଡ କରି ଯେତେବେଳେ ନୀତି ଆଗକୁ ଚେଟେଣ୍ଡ କରିବା କଥା। ସବୁ ସମର୍ଥନ ଦେଉଛନ୍ତି କିନ୍ତୁ ଯାଉନାହାନ୍ତି। ସବୁ ସମର୍ଥନ ଦେଉଛନ୍ତି, ତାଙ୍କେ କହିବା ଆଗରୁ, ତାଙ୍କେ ସମର୍ଥନ ମାଗିବା ଆଗରୁ, ବିଜେପି ସମର୍ଥନ ମାଗିବା ଆଗରୁ ବିଜୁ ଜନତା ଦଳ ସମର୍ଥନ ଦେଉଛି। ମାଗିବା ଆଗରୁ ଆଙ୍କ କଚା ଟେକି ଦେଉଛନ୍ତି।